ଦେଖନ୍ତୁ, ଏ ଯୋଉ ମଣ୍ଡେର ଅର୍ଡର ନେଇକି ଆଜି ଓଡ଼ିଶାର ଡିଜିପି ଏବଂ ଆଇଜି ସମ୍ବଲପୁର ଏପିୟର ହୋଇଥିଲେ ପର୍ସନାଲି। ଆମ ଓଡ଼ିଶାର ଆଡଭୋକେଟ୍ ଜେନେରାଲ ମଧ୍ୟ ଏପିୟର ହୋଇଥିଲେ ଏବଂ ଓଡ଼ିଶା ହାଇକୋର୍ଟ ତରଫରୁ ଦତ୍ତା ସାହ ସିନିୟର ଆଡଭୋକେଟ୍ ଏପିୟର ହୋଇଥିଲେ। ଏଇ କମନ୍ ସବମିସନରୁ ସୁପ୍ରିମକୋର୍ଟ ପୁରା ଫର୍ମୁଲେଟ୍ କଲା ବିଭିନ୍ନ ଇସ୍ୟୁକୁ ନେଇକି, କେବଳ ଲୟର୍ସର ଷ୍ଟ୍ରାଇକ୍ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ହାଇକୋର୍ଟ ଦାବି ସେଟାକୁ ନେଇ, ଲୟର୍ସ ମାନଙ୍କ ଷ୍ଟ୍ରାଇକ୍ ନେଇକି ଏବଂ ଜେନେରାଲ ଲୟର୍ସ ଆସୋସିଏସନରେ କ'ଣ ବିହେଭିୟର ହେବା ଉଚିତ ଗୋଟେ ଲୟର୍ସ ଆସୋସିଏସନର, ଏସବୁକୁ ନେଇକି ବିଭିନ୍ନ ଆଡଭୋକେଟ୍ସଙ୍କ ଏବଂ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ସବମିସନ୍ସକୁ ଏବଂ ସଜେସନ୍ସକୁ ନେଇ ଗୋଟେ ଡିଟେଲ୍ଡ ଦେଇଛନ୍ତି ସୁପ୍ରିମକୋର୍ଟ ଅର୍ଡର। ଏବେ ଅର୍ଡର ତ ଆସିବ, ବଟ୍ ଯେଉଁ ବେସିକ୍ ଯେଟା ସବୁଠୁ ବଡ଼ ଯେଟା ଆପଣମାନଙ୍କ ପାଇଁ ସେଟା ମୁଁ କହିବି, ଯେ ଲୟର୍ସ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାର ଲୟର୍ସ ଯେଉଁ ଡିମାଣ୍ଡ କରୁଥିଲେ ସେ ଡିମାଣ୍ଡଟାକୁ କମ୍ପ୍ଲିଟଲି ଖାରିଜ କରିଦେଇଛନ୍ତି ହାଇକୋର୍ଟର ପ୍ରତିଷ୍ଠା ପାଇଁ ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ। ଏବଂ ତା ନେଇକି ବିଭିନ୍ନ ପୂର୍ବର ଯେଉଁ କମିଟି, ଜଜେସଙ୍କ କମିଟି ଏବଂ ବିଭିନ୍ନ କମିଟିର ଯେଉଁ ରିପୋର୍ଟ ତାକୁ ବି ସିଏ ପୁଙ୍ଖାନୁପୁଙ୍ଖ ଦେଖି ସେ ବର୍ତ୍ତମାନ ଯେଉଁ ଏଇଟା ଦେଇଛନ୍ତି ଯେ କୌଣସି ପ୍ରକାରର ସେ ଯେଉଁ ଡିମାଣ୍ଡସ୍ଟାକୁ ମାନାଯାଇ ପାରିବ ନାହିଁ। ଏବଂ ଯେଉଁ ସେଣ୍ଟ୍ରାଲ ତାଙ୍କର କୋଅର୍ଡିନେସନ କମିଟି ଯେଉଁ ସେଣ୍ଟ୍ରାଲ ଓଡ଼ିଶାର ଥିଲା, ଯେଉଁ ବାର ଆସୋସିଏସନ ମାନଙ୍କର, ସେମାନେ ଯେଉଁ ରିଜଲ୍ୟୁସନ୍ ଦେଇଥିଲେ ସେ ରିଜଲ୍ୟୁସନ୍ସଟା ବହୁତ ଛୋଟ ରିଜଲ୍ୟୁସନ୍ସ ଥିଲା, ଯେ ବର୍ତ୍ତମାନ ଟାଇମ୍ ବିଙ୍ଗ ସେମାନେ ବନ୍ଦ କରିବେ। ସେଟାକୁ ବି ସୁପ୍ରିମକୋର୍ଟ ସେ ରିଜଲ୍ୟୁସନ୍ଟାକୁ ଖାରିଜ କରିଦେଇଛି। ସୁପ୍ରିମକୋର୍ଟ କହିଛି ଯେ ସେମାନେ ଡିଟେଲ୍ ଗୋଟେ ରିଜଲ୍ୟୁସନ୍ ଦିଅନ୍ତୁ, ଏଇ ବର୍ତ୍ତମାନ ଆଡଜର୍ଣ୍ଣମେଣ୍ଟ କୌଣସି ପ୍ରକାର ନାହିଁ, ସେମାନେ ଲେଖିକି ଦେବେ ଯେ କୌଣସି ପ୍ରକାର ଏ ହାଇକୋର୍ଟର ଡିମାଣ୍ଡ ନେଇକି କୌଣସି ପ୍ରକାର କୋର୍ଟ ବନ୍ଦ କରିବେ ନାହିଁ ଏବଂ ରାସ୍ତାକୁ ଓହ୍ଲାଇବେ ନାହିଁ। ଏବଂ ଡିଜିପି ଆଉ ଯେଉଁ ଆଇଜି ସେମାନେ ଏନ୍ସିଓର କରିଛନ୍ତି, ଆପାର୍ଟ ଫ୍ରମ୍ ଯେଉଁ ଆରେଷ୍ଟ ହୋଇଛି ଏବଂ ବାର୍ କାଉନ୍ସିଲ୍ ଯେଉଁ କମ୍ପ୍ଲିଟ୍ ଲୟର୍ସ ମାନଙ୍କର, ଯେଉଁ ସମ୍ବଲପୁର ବାର୍ ଆସୋସିଏସନ୍ ଲୟର୍ସ ମାନଙ୍କର ସବୁ କ୍ୟାନ୍ସେଲ୍ ହୋଇଛି, ତା ଛଡ଼ା ବିଭିନ୍ନ ପ୍ରକାରର ଯେତେ ବର୍ତ୍ତମାନ ଯେହେତୁ କୋର୍ଟ ୱାର୍କିଂକୁ ଆସିଗଲାଣି କାଲିଠାରୁ, ବାହାରର ଡିଷ୍ଟ୍ରିକ୍ଟର ଲୟର୍ସ ଯେମିତି ଆସିବେ ତାଙ୍କୁ କେମିତି ପ୍ରପର୍ଲି ପୁଲିସ ଆଲାଉ କରିବ ସେଠି ସେମାନେ, ବିକଜ୍ ଦେର୍ ଇଜ୍ ଏ ପସିବିଲିଟି କି ଲୟର୍ସ ଫ୍ରମ୍ ଦ ଲୋକାଲ ସେମାନେ ହୁଏତ ତାଙ୍କୁ ରେଷ୍ଟ୍ରିକ୍ଟ କରିବେ, ଏବଂ ଜନସାଧାରଣ କେମିତି ଆସିକି ପାର୍ଟିସିପେଟ୍ କରିବେ ସେଟା, ଏବଂ ବିଭିନ୍ନ ସମୟରେ ଯେଉଁ ଆଡଭୋକେଟ୍ସ ମାନେ ଗୋଟେ ଜାଗାରେ ଏକତ୍ରିତ ହୁଅନ୍ତି ତା ନେଇକି ବି ସୁପ୍ରିମକୋର୍ଟ ବିଭିନ୍ନ ଗାଇଡ୍ଲାଇନ୍ସ କରିଛି, ଯେ କିଏ ଆଡଭୋକେଟ୍ ଯଦି ମରିଯାଆନ୍ତି କିମ୍ବା କୌଣସି ଆଡଭୋକେଟ୍ ଯଦି କିଛି ଏଲିଭେଟ୍ ହୁଏ ଏଜ୍ ଏ ଜଜ୍, ସେମାନେ ବି ତିନିଟା ପରେ ଡେର ଯେଉଁ ରେଗୁଲାର ପ୍ରୋସିଡିଂ ପରେ ସେମାନେ ମିଟିଂ ଡାକିବେ। ଏବଂ ଗୋଟେ ଏଣ୍ଟାୟାର ଗମୋଟ ଅଫ୍ ଅର୍ଡର୍ସ ସୁପ୍ରିମକୋର୍ଟ ଦେଇଛନ୍ତି, ଯେଉଁଟାକି ମୋତେ ଲାଗୁଛି ନିଶ୍ଚିତ ଭାବରେ ୱେଷ୍ଟର୍ଣ୍ଣ ଓଡ଼ିଶାର ଲୟର୍ସ ମାନଙ୍କ ପାଇଁ ଏଇଟା ଗୋଟେ ଦୁଃଖ ଖବର। ସେମାନେ ଯେକୌଣସି ଗୋଟେ ରାଇଟ୍ସ ପାଇଁ ଲଢ଼ୁଥିଲେ, ବଟ୍ ଗୋଟେ ଏଣ୍ଟାୟାର ଲୟର୍ସ କମ୍ୟୁନିଟି ପାଇଁ ବାର୍ କାଉନ୍ସିଲ୍ର ପ୍ରେଜେନ୍ସ ଏବଂ ଅଲଗା ସମସ୍ତଙ୍କ ଷ୍ଟେକ୍ ହୋଲ୍ଡର୍ସର ପ୍ରେଜେନ୍ସରେ ଏ ଅର୍ଡର୍ଟା ପାସ୍ ହୋଇଥିବାରୁ ବୋଧେ ଏହାର ଗୋଟେ ବହୁତ ମାନେ ଚିରସ୍ଥାୟୀ କମ୍ପ୍ଲିଟଲି ସେ ସେଟା ରିଜେକ୍ଟ କରିଦେଇଛନ୍ତି, ଯେ କୌଣସି ପ୍ରକାର ନୂଆ ଆଉ କୌଣସି ହାଇକୋର୍ଟ ଓଡ଼ିଶାରେ ଏଟଲିଷ୍ଟ ଆଉ ହବ ନାହିଁ। ରିଜନ୍ ଦେଖେଇଲେ ଯେ ବର୍ତ୍ତମାନ ଫାର୍ଷ୍ଟ ଅଫ୍ ଅଲ୍ ତ ଯେଉଁ ତାଙ୍କର କମିଟିର ରିପୋର୍ଟ ଥିଲା ଯେ ବିଭିନ୍ନ ସମୟରେ ଡିଷ୍ଟାନ୍ସ ନେଇକି, ଭୌଗୋଳିକ ପରିସ୍ଥିତି ନେଇକି, ସେ ନେଇକି ବି ଯେଉଁମାନେ ଡିମାଣ୍ଡ କରୁଛନ୍ତି ସେ ଏରିଆ ଭୌଗୋଳିକ ପରିସ୍ଥିତି ନେଇକି ଆସୁନି। ତା ଛଡ଼ା ଜଷ୍ଟିସ୍ କୌଲ କହିଲେ ଯେ ମୁଁ ପର୍ସନାଲି ଆଇ ହାଭ୍ ସ୍ପୋକନ୍ ଟୁ ଦ ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ହାଇକୋର୍ଟ, ଯିଏକି ତାଙ୍କୁ ବ୍ରିଫ୍ କରିଛନ୍ତି ଯେ ଡିଜିଟାଇଜେସନ୍ ଯେଉଁ ହୋଇଛି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ଖାସ୍ କରିକି ଇଣ୍ଡିଆରେ ଓଡ଼ିଶାର ସବୁଠୁ ବେଷ୍ଟ ଡିଜିଟାଇଜେସନ୍ ହୋଇଛି, ଏବଂ ଲୋ କୋର୍ଟ ଯା ଛୋଟ ଟୁ ଛୋଟ କୋର୍ଟ ଯା ମଧ୍ୟ ଡିଜିଟାଇଜେସନ୍ ହୋଇଛି ଫାଇଲିଂରେ ବି, ଏବଂ ପ୍ରତି ଡିଷ୍ଟ୍ରିକ୍ଟରେ ସ୍ପେସିଫିକ୍ କାଉଣ୍ଟର କରାଯାଇଛି ଯେଉଁଥିରେ କି ହାଇକୋର୍ଟରେ ବି ଯଦି କିଏ ଫାଇଲ୍ କରେ ମ୍ୟାଟର ସିଏ ସେଠୁ ବି ଆଡ୍ରେସ୍ କରିପାରିବ। ସୋ ଡିଷ୍ଟାନ୍ସ ଇଜ୍ ନଟ୍ ଦ ୱେ, ଏବଂ ଅଦରୱାଇଜ୍ ବି ଆଜ୍ ଏ ଲୟର୍ ୟୁ ହାଭ୍ ଏ ଡିଫରେଣ୍ଟ ଫୋରମ୍ ଟୁ ରେଜ୍ ୟୋର୍ ଭଏସ୍। ଇଟ୍ ଇଜ୍ ନଟ୍ ରୋଡ୍କୁ ଆସିକି ଏହି ପ୍ରକାରର, ଯେମାନେ ଖାସ୍ କରିକି ଲୟର୍ସ କମ୍ୟୁନିଟି ଇଜ୍ ରେସ୍ପେକ୍ଟେଡ୍ ଫର୍ ରୁଲ୍ସ ଆଣ୍ଡ ଡିସିପ୍ଲିନ୍ସ, ସେମାନେ ଯେତେବେଳେ ଡିସିପ୍ଲିନ୍କୁ ଭାଙ୍ଗିବେ ସୁପ୍ରିମକୋର୍ଟ, ସେ ଦୁଇଟା ଡିଷ୍ଟ୍ରିକ୍ଟ ଯେଟା ସେ କହୁଥିଲେ ଯେ ଇଏ କୋରାପୁଟ ଆଉ ବଲାଙ୍ଗୀର, ଏ ଦୁଇଟା ଡିଷ୍ଟ୍ରିକ୍ଟକୁ ସେମାନେ ଇଏ ରଖିଛନ୍ତି ଯେ ସେମାନେ ବି ସେ ଜଷ୍ଟ ହି ହାଜ୍ ନଟ୍ ସ୍ପୋକନ୍ ଲାଇକ୍ ଦିସ୍, ସେ କହିଛନ୍ତି ଯେ ଏଇ ଦୁଇଟା ଡିଷ୍ଟ୍ରିକ୍ଟ ଯିଏକି ଏଇ ଆମର ଏରିଆରୁ ବାହାର ପରେ ବି ସେମାନଙ୍କର କୌଣସି ବହୁତ ଏଇ ଜିନିଷରେ ପାର୍ଟିସିପେସନ୍ ନାହିଁ। ସଂଜ୍ଞା ସେ ନେଇଛନ୍ତି ଯେଉଁ ହାଇକୋର୍ଟ ବାର ଆସୋସିଏସନ୍ ହାଇକୋର୍ଟ ତରଫରୁ ଯେଉଁ ଫାଇଲ୍ ହେଇଛି ଏଫିଡେଭିଟ୍ ଡେ ବିଫୋର୍ ୟେଷ୍ଟରଡେ ବୋଧେ, କିଛି ସାତ ଆଠଟି ବାର୍ ଆସୋସିଏସନ୍ ଉପରେ, ତା ଉପରେ ମଧ୍ୟ ସେ କଣ୍ଟେମ୍ପ୍ଟ ନୋଟିସ୍ ଜାରି କରିବେ ବୋଲି କନସିଡର କରୁଛନ୍ତି ବୋଲି କହିଲେ। ଓଡ଼ିଶା ଏଜି ଏବଂ ଡିଜି ଏବଂ ଆଇଜି ତାଙ୍କର କ'ଣ ମନ୍ତବ୍ୟ ରଖିଲେ? ଏଜି କହିଥିଲେ ଯେ ଆମେ ଯେଉଁ ସୁପ୍ରିମକୋର୍ଟ ଯେତେବେଳେ କହିଲେ ଯେ ତମେ ୟୁ ହାଭ୍ ଫେଲ୍ଡ ଇନ୍ ୟୁ ନୋ ଇନ୍ ୟୋର୍ ଡ୍ୟୁଟି, ତ ଏଜି କହିଲେ ଆମେ ଏତେ ପର୍ଯ୍ୟନ୍ତ କାମ କରିଛେ ଯେ ଆମ ଏଫିଜି ବି ସେମାନେ ବର୍ଣ୍ଣ କରିଛନ୍ତି, ତ ବର୍ତ୍ତମାନ ସେମାନେ ଏନ୍ସିଓର ଦେଇଛନ୍ତି କମ୍ପ୍ଲିଟଲି କୋର୍ଟ ଇନ୍ ଅପରେସନ୍ସ, କୌଣସି ପ୍ରକାରର
ଷ୍ଟ୍ରାଇକ୍ ଏବଂ ଇଏ ହବ ନାହିଁ ବୋଲି ସେମାନେ ଡିଜିପି ନିଜେ ନିଜେ ନାହିଁ ଯେଉଁ ସେମାନେ ରିଜଲ୍ୟୁସନ୍ସଟା ଦେଇଛନ୍ତି ସେ ରିଜଲ୍ୟୁସନ୍ସଟା ଏମିତି ଭାବରେ ଦେଇଛନ୍ତି ୱାର୍ଡିଂସ ଏମିତି ହେଇଛି ଏଜ୍ ଇଫ୍ ଟାଇମିଂ ସେମାନେ ଏଇ ଷ୍ଟ୍ରାଇକ୍ଟାକୁ ସେମାନେ ସ୍ଥଗିତ କରିଛନ୍ତି କିନ୍ତୁ କୋର୍ଟ ସେଇ ୱାର୍ଡିଂସକୁ ଦେଖିକି ବହୁତ ନାରାଜ ହେଇଥିଲେ ଏବଂ ସେ କହିଲେ ଯେ ନା ଏଇ ଟାଇପ୍ର ଯଦି ଆମର ଅର୍ଡର ଉପରେ ଅର୍ଡର ପରେ ବି ଡେସ୍ପାଇଟ୍ ସସ୍ପେନ୍ସନ୍ ଅଫ୍ ଏଭ୍ରି ମେମ୍ବର୍ସ ଅଫ୍ ଦାଟ୍ ଆସୋସିଏସନ୍ ଏଇ ରିଜଲ୍ୟୁସନ୍ସ ଆମେ ଖାରିଜ କରୁଛୁ ସେପରେଟ୍ ରିଜଲ୍ୟୁସନ୍ସ ଫାଇଲ୍ କରନ୍ତୁ ଆଣ୍ଡ ଦେ ହାଭ୍ ଟୁ ଏନ୍ସିଓର ଦ୍ୟାଟ୍ ଦେ ୱିଲ୍ ନେଭର ଇଣ୍ଡଲ୍ଜ ଇନ୍ ଏନି ଷ୍ଟ୍ରାଇକ୍ ଆଟ୍ଲିଷ୍ଟ ଏଇ କୋର୍ଟର ପ୍ରତିଷ୍ଠା ନେଇକି ହାଇକୋର୍ଟର ବେଞ୍ଚର ପ୍ରତିଷ୍ଠା ନେଇକି କୌଣସି ପ୍ରକାର ସେମାନେ ରାସ୍ତାକୁ ଓହ୍ଲେଇବେ ନାହିଁ ବୋଲି ସ୍ପେସିଫିକ୍ ହଁ ସିନିୟର ଆଡଭୋକେଟ ଅଶୋକ ପଣ୍ଡା ସେ ନେଇକି କହିଥିଲେ ଯେ ଏନମାସ ସମସ୍ତଙ୍କର ଯେଉଁ ଲାଇସେନ୍ସ ରଦ୍ଦ ହୋଇଛି ସେ ନେଇକି ଆଟ୍ଲିଷ୍ଟ କନସିଡର କରାଯାଉ ବାର୍ କାଉନ୍ସିଲକୁ ଡାଇରେକ୍ସନ୍ ଦିଆଯାଉ ଯେ ଇନଭଲ୍ଭ ଲୟର୍ସ ଯେମାନେ ଲିଡର୍ସ ସେମାନଙ୍କର ହୁଏତ କିଛି ଦିନ ପାଇଁ ସେଟା କନସିଡର କରାଯାଇପାରେ କିନ୍ତୁ କୋର୍ଟ କହିଲେ ବେଳେବେଳେ ଯେତେବେଳେ ବଡ଼ ବୃକ୍ଷ ପଡ଼େ ସେତେବେଳେ ତା ଆଖପାଖର ବି କିଛି ଛୋଟ ଛୋଟ ବୃକ୍ଷ ଉପରେ ବି ସେଟା ହୁଏ ତେଣୁ ବର୍ତ୍ତମାନ କୁଲିଂ ପିରିୟଡ୍ ଯେତେ ପର୍ଯ୍ୟନ୍ତ ଆସିନାହିଁ ଆମେ ବର୍ତ୍ତମାନ କୌଣସି ପ୍ରକାରର ତା ଉପରେ ଇଣ୍ଟରଫରେନ୍ସ ଆମେ କରିବୁ ନାହିଁ। ହଁ ସେଟା ସେ କହିଲେ ଯେ ଏଟା ଆକ୍ଚୁଆଲି ଲୟର୍ସ ଆଉଟସାଇଡର କେବେ ବି ଆସି ଏଇ ଇସ୍ୟୁ ଉପରେ କରିପାରିନଥାନ୍ତେ ଯେତେ ପର୍ଯ୍ୟନ୍ତ ଲୟର୍ସ ମାନେ ନିଜେ ସେମାନଙ୍କୁ ଉତ୍ସାହିତ ପ୍ରୋତ୍ସାହିତ ନ କରିଥିବେ ଏବଂ ଯେଉଁ ଆଉଟସାଇଡର ମାନେ ବି ଇନଭଲ୍ଭ ଅଛନ୍ତି ବର୍ତ୍ତମାନ ସେ କହିଛନ୍ତି ଯେ ଦିସ୍ ୱେଷ୍ଟର୍ଣ୍ଣ ଓଡ଼ିଶା ତାଙ୍କର ଯେଉଁ କୋଅର୍ଡିନେସନ୍ କମିଟି ଦେ ୱିଲ୍ ଅଲ୍ସୋ ସ୍ପିକ୍ ଟୁ ଦ ଆଦର ଆସୋସିଏସନ୍ ଯେଉଁ ସାଧାରଣ ଜନତାଙ୍କର ଯେଉଁ ଆସୋସିଏସନ୍ ସେମାନେ ବି ପ୍ରୋଟେଷ୍ଟ କରୁଥିଲେ ଏଇ ବେଞ୍ଚ ନେଇକି ସେମାନଙ୍କୁ ବି ଏମାନେ ଆସି ଏନ୍ସିଓର କରିବେ କୋର୍ଟରେ ଯେ ସେମାନେ ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେବେ ଯେ ସେମାନେ କୌଣସି ପ୍ରକାର ଆଉ ଏଜିଟେସନ୍ରେ ଇନଭଲ୍ଭ ହେବେ ନାହିଁ। ହଁ ସେଟା ଆଟ୍ଲିଷ୍ଟ ଯେଉଁ ଲୋକଙ୍କର ତ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାର ନିଶ୍ଚୟ ଲୋକଙ୍କ ପାଇଁ ଦୁଃଖ ବଟ୍ ଗୋଟେ କଂକ୍ରିଟ୍ ଅର୍ଡର ସୁପ୍ରିମକୋର୍ଟ ତରଫରୁ ଆସିଛି ଏବଂ ଆଶା କରାଯାଉଛି ଏଇ ଟାଇପ୍ର ଆଉ ପୁଲିସ ଆଡଭୋକେଟ୍ସ ଏବଂ ଲୋକମାନଙ୍କ ଭିତରେ ଜଷ୍ଟିସ୍ ଆଲ୍ଟିମେଟ୍ଲି ନ୍ୟାୟ ବାଧାପ୍ରାପ୍ତ ନ ହେଉ ବୋଧେ ସେ କାମ ଏବେ ଷ୍ଟାର୍ଟ ହୋଇଯିବ ଓଡ଼ିଶାରେ।